नमस्कार ईटीवी प्राइम डिबेट को आपको स्वागत करुर्गाशीष चाष चाषी को नहीं आरोप प्रत्यारोपर जो पर्व चली थमुनी आग को बढ़िवे लगी आज केन्द्रमंत्री जाते बृंदा साहू पर भेटिले केन्द्र राष्ट्रमंत्री कृषि राष्ट्रमंत्री से भले केन्द्र टीम जो बीजेपी टीम से भी टार्गेट कर सरकार को कृषि मंत्री भी जवाब रखिंट कि सबुठ बड़ कथ हो आरोप प्रत्यारोप भितर कौनसीना कौन जगह राजनीतिर जो पशापाली होती मोहरा होती कि चाषी बड़ प्रश्न उठू कारण केन्द्र मंत्री जो अनुधान कर से चाषी को किसी सहायता मिल कि यह सब प्रश्न भी आसूँ जार जवाब चाहिए जहाँ को नहीं आज आम प्राइम डिबेट चाषी को मोहरा बड़ प्रश्न आसू पॉलिटिकल माइलेज पर अस्त्र करी को कारण विभिन्न समय चाषी समस्या रही से चाषी समस्या समाधान पर उभय केन्द्र कहतु कि राज्य सरकार कहतु से तत्परता प्रकाश करी प्रकाश करते चाषी समस्या समाधान होनी कहीं प्रश्न आसू प्रश्न उत्तर जानापी चाहिए जो मैंने अच्छा मो सहित पैनल गेस्ट आपको परिचय कर दूसरी मो पाखे बस कांग्रेस नेता तथा पूर्वतन सांसद श्रीयुक्त बिप्रसाद तराई पाखे बस बीजेपी नेता श्रीयुक्त जतीन महांत और आम सहित अच्छा कृषि मंत्री डाक्टर दामोदर राउत श्रीयुक्त राउत आपंठ आरंभ करने चाहिए केन्द्र कृषि राष्ट्रमंत्री गले बृंदा साहू को परिवार को भेटिले आपण केबे जिवे केन्द्र कृषि मंत्री आसिले तांको घर को गले तादर मोर कोन कहिवार अछि आपण जिबेनी मो इच्छा पर निर्भर कर मो जाई पर न जाई पर नै जते बेले जणक घरे के कहार मृत्यु होई थाए शोक थाए सेते बेले मुखिया जानती तांको संखळंती एटा मो परंपरा एटा आपण माने गण माध्यम रे थाके सब बोली कोनते न अच्छा साधारण व्यवस्था न ए साधारण लोक रे जानते महाराष्ट्र रे 40 लोक 40 रु अधिक चाषी मरी सारे महाराष्ट्र गवर्नर मंत्री तो कौटी जाइना नगले आम जेहेतु राज्य सरकार आम राज्य कौन सी व्यक्ति कौन सी चाषी विपदग्रस्त हेले सहानुभूति जानवा आम सांविधानिक कर्तव्य से कथा आम करेणु से बर्ष जो चकड़ा पोक आक्रमण है यापर कांडविंधा पोक धान उपरे पोक विपद सृष्टि करुछंती करिवे बोली ओडिशा सरकार कृषि विभाग एवं कृषि विश्वविद्यालय तरफ आगुआ खबर दिया जाइथला केन्द्रीय संस्था को आमर खबर पाइला परे केन्द्रीय संस्था हेड ऑफिस होची हरियाणा रे सी केन्द्र कृषि मंत्रालय को जनवा संगे संगे पड़ोसी राज्य मैंने अवगत कराई कि मंत्री आस एटी कहते ओडिशा सरकार किसी करना कि जन तार कौन उत्तर देवु नहीं आपड़ कौन बृंदा बीजेपी होते हैं राष्ट्रमंत्री जाइए कौन पचारे पचार ना कौन पचार सीधा सीधा पचार सीधा पचार ना सीधा पचार सीधा पचार ना कौन सीधा पचार कौन पचार सीधा मुझे सीधा कहली आपड़ बीजेपी बृंदा बीजेपी बृंदा बोली आपड़ी बीजेपी बृंदा बोली कहनी हाँ कौन मुझे से दलियों कर्मी होता घर जाइए से दलियों कर्मी बीजेपी मुझे जानवी ने आपण कहउछन्थे मु कहउछि दिल्लीरु से बीजेपी रो दलीय कर्मी हेले भी जने चासी जदी आत्महत्या करिवो आपण जिवेनि यार उत्तर मो पखरे आपण पण उपाय नै मु कहिले एही कथा दिल्लीरु जडे मन्त्री आसिकरी जडे मृत चासी घर को गले राज्य सरकार सहित तो परामर्श करनाथि आपण आगे नियमटा जानतु 1999 मसियारु प्रति राज्यर प्राकृतिक विपर्ययर गंभीरता एवं लोक संख्या को नै गोटे प्राकृतिक विपर्य पांठि सृष्टि कराई आम राज्य पांठि हूँ 310 कोटी टंका एथिरे केन्द्र सरकार दिखती 75 भाग राज्य सरकार दिखती 25 भाग एटा कंटिन्यूस गत वर्ष जब 310 कोटी टंका आमर थिला जदि विपर्य नहीं आम खर्च करू टा बड़का थी ये वर्ष पुणी तरह 310 कोटी टंका आड हे ए सब राज्यपाई ये टंकारे जदि राज्य सरकार प्राकृतिक विपर्य मुकाबला कर नपारे तेल केन्द्र सरकार को एक स्मारक पत्र देवे केत टा दरकार लिखे केन्द्र सरकार गोटे जातीय विपर्य पांठि अच्छी तेणु केन्द्र सरकार गोटे सेंट्रल टीम पठेबे राज्य सरकार स्मारक पत्र को लेकर से विभिन्न अंचल बुलिकर देखिए राज्य सरकार पदाधिकारी देखेबे से फेरीगला सुपारिश से देवे गोटे मंत्रिमंडल कमिटी अच्छे सी मंत्रिमंडल कमिटी तक समीक्षा कर सहाय देवार प्रधानमंत्री लिखे प्रधानमंत्री मंजूर कर एवं सेटा कला बेल आगे देखिए राज्य सरकार प्राकृतिक पांठि विपर्य पांठि जी टा था से समुदाय खर्च होना जदि खर्च होटिलाइजेसन दे ना ये सब जो विधि व्यवस्था सरकार मंत्री बीजेपी एक मंत्री गस्त किसी लाभ ना मंत्री गस्तर किसी लाभ ना
କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଯେଉଁ ଆସିଛନ୍ତି, ମୁଁ ସେ କଥା କାହିଁକି କହିବି? ଯେତେବେଳେ କେନ୍ଦ୍ର ସରକାର ଆସନ୍ତି କି ମନ୍ତ୍ରୀ ଆସନ୍ତି, ରାଜ୍ୟ ସରକାରଙ୍କୁ ଖବର ଦେଇକରି ଆସନ୍ତି। ଆଚ୍ଛା, ଏବଂ ରାଜ୍ୟ ସରକାର କ'ଣ କରନ୍ତି, ବିପର୍ଯ୍ୟୟ ପାଣ୍ଠି ପାଇଁ ଅଧିକ ଟଙ୍କା ଯଦି ଦରକାର ହୁଏ, କେନ୍ଦ୍ର ସରକାର ମାଗନ୍ତି, ତାହେଲେ ରାଜ୍ୟ ସରକାର ଅନୁରୋଧ କରନ୍ତି ଆପଣ ସେଣ୍ଟ୍ରାଲ ଟିମ୍ ପଠାନ୍ତୁ ଆସି ଦେଖନ୍ତୁ, କିମ୍ବା ଆପଣ ନିଜେ ଆସି ଦେଖିଯାଆନ୍ତୁ। ଏଇଭଳି ହେଇଥିଲା, ଥରେ ପ୍ରବଳ ବର୍ଷା ହେଇକରି ଏବେ ଅବସ୍ଥା କ୍ଷୟକ୍ଷତି ହେଲା। କେନ୍ଦ୍ରମନ୍ତ୍ରୀ ଜଣେଇ ନାହାନ୍ତି, ଏ ଯେଉଁ ଗସ୍ତ ଜଣେଇ ନାହାନ୍ତି, ଗସ୍ତ ସମ୍ପର୍କରେ ଜଣେଇ ନାହିଁ ତ ନାହିଁ, ତାଙ୍କ ଆସିବାଟା କିଛି ଲାଭ ହେବନି ରାଜ୍ୟ ପାଇଁ କିମ୍ବା ଚାଷୀଙ୍କ ପାଇଁ। ରାଜ୍ୟ ପାଇଁ କ'ଣ ଲାଭ ହେବ? ରାଜ୍ୟର ଚାଷୀମାନଙ୍କର ଭଲ ମନ୍ଦ କଥା ରାଜ୍ୟ ସରକାର ବୁଝେ, ଯେ ଏଇଟା ହେଉଛି ରାଜ୍ୟ ବିଷୟ, ଏଇଟା କେନ୍ଦ୍ରର ବିଷୟ ନୁହଁ। ଯେହେତୁ ଆମେ ସଂଘୀୟ ବ୍ୟବସ୍ଥାରେ ଅଛୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ସରକାରରେ ଥାନ୍ତି, ରାଜ୍ୟ ସରକାର ଲୋଡ଼ିଲେ ତାଙ୍କୁ ସହାୟତା ପ୍ରଦାନ କରନ୍ତି। ରାଜ୍ୟ ସରକାର ଲୋଡ଼ୁନାହାନ୍ତି ସହାୟତା, ରାଜ୍ୟ କେନ୍ଦ୍ର ସରକାର ତାଙ୍କ ଆଡ଼ୁ ଆସି ରାଜ୍ୟ ବିଷୟ ଉପରେ ହସ୍ତକ୍ଷେପ କରିକି ଆପଣ ସହାୟତା ଲୋଡ଼ୁନାହାନ୍ତି ଏବେ, ଆପଣ ସହାୟତା ଲୋଡ଼ୁନାହାନ୍ତି ଏବେ, କେନ୍ଦ୍ରର ସହାୟତା ଆପଣଙ୍କୁ ଦରକାର ନାହିଁ ଏବେ। ଆମେ ଆମର କ'ଣ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରି ସାରିଛନ୍ତି ଏବଂ ତା ଦେହରେ ଗୋଟିଏ କଥା କହିଛନ୍ତି, ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି, ଆମେ ଏଠି ଯେଉଁ ଇଣ୍ଟରେଷ୍ଟ ସମ୍ଭେନ୍ସନ୍ ଦେଉଛୁ, ଧର 1% ସୁଧ ଦେଉଛୁ, ବ୍ୟାଙ୍କବାଲା କ'ଣ ଛାଡ଼ୁଛନ୍ତି? ତେଣୁ ଆମେ ସେ ବାବଦରେ ବର୍ଷକୁ 500-600 କୋଟି ଟଙ୍କା ରାଜ୍ୟ ସରକାର ପୈଠ କରୁଛନ୍ତି ବ୍ୟାଙ୍କମାନଙ୍କୁ। ଏଥର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ ଯେଉଁ ଇନପୁଟ୍ ସବସିଡ଼ି ବର୍ତ୍ତମାନ ଦେବୁ, ରବି ଋଣ ଦେବୁ, ତା'ର ଯେଉଁ 3% ଇଣ୍ଟରେଷ୍ଟ ସବଭେନ୍ସନ୍ ହେଉଛି, ସେ ସହାୟତାରେ ଆପଣ ଦିଅନ୍ତୁ। ସେଥିରେ କିନ୍ତୁ ଉତ୍ତର ଆସିନି ସାର୍। ମୁଁ ଫେରିବି ଫେରିବି ସୁତ ମହାନ୍ତି, ଯେଉଁଭଳି ଭାବେ ଆସିଲେ, ଯେମିତି ସୁତ ରାଉତ ଯାହା କହୁଥିଲେ, ଯାହା ବିଧି ବ୍ୟବସ୍ଥା ଅଛି ଯେଉଁଭଳି ସହାୟତା ପାଇବାର, ତ ଏଭଳି ସ୍ଥିତିରେ ପ୍ରଥମେ ବିଜେପି ଟିମ୍ ଆସିଲା, ଯେଉଁ ବିଜେପି କେନ୍ଦ୍ରୀୟ ଟିମ୍ ଆସିଲା, ସେ ଯେଉଁ ରିପୋର୍ଟ ହେଲା, ସେ ରିପୋର୍ଟ କାହାକୁ ଦେବ, ସେ ରିପୋର୍ଟର କ'ଣ ଫାଇଦା ମିଳିବ? ବିଜେପି ଯେଉଁ ଟିମ୍ ଆସିଲା, ବିଜେପିର ପାର୍ଟିର ଗୋଟେ ଦଳ ଆସିଲେ ଏବଂ ସେମାନେ ଯେଉଁ ରିପୋର୍ଟଟି କଲେ ସେଇଟା ସେ ସରକାରଙ୍କୁ ଜଣାଇଲେ। ଯେମିତି କୌଣସି ରାଜନୈତିକ ଦଳଙ୍କ ଟିମ୍ ଆସିବ, ଖାଲି କଂଗ୍ରେସ ଆସିବ, ସେମାନେ ତାଙ୍କର ଯେଉଁ ରିପୋର୍ଟ ଦେବେ ସେ ସରକାରଙ୍କୁ ଦେବେ। କେଉଁ ସରକାରଙ୍କୁ? କେନ୍ଦ୍ର ସରକାରଙ୍କୁ ଦେବେ ବା ରାଜ୍ୟ ସରକାରଙ୍କୁ ଦେବେ? ରାଜ୍ୟ ସରକାରଙ୍କୁ ଦେବେ, ନାଇଁ ବିଜେପି ଟିମ୍, ତାଙ୍କର ଯେଉଁ ଟିମ୍ ଯାହାକୁ ମୋତେ କହିବାକୁ ଦିଅନ୍ତୁ, ଆପଣ ବି ଯାଆନ୍ତୁ, ଗୋଟେ ଗଣମାଧ୍ୟମର ଟିମ୍ ବି ଯାଇପାରେ, ସାମାଜିକ କର୍ମୀମାନଙ୍କ ଟିମ୍ ବି ଯାଇପାରେ, ମାନବାଧିକାରଙ୍କ ଟିମ୍ ବି ଯାଇପାରେ। ଯିଏ ଟିମ୍ ଯିବ ସେ ତ ସରକାରଙ୍କୁ କହିବ, ଆଉ କାହାକୁ କହିବ? ତେଣୁ ସରକାରଙ୍କୁ ତାଙ୍କ ରିପୋର୍ଟ ଦେବେ ଏବଂ ରିପୋର୍ଟ ତାଙ୍କ ଦାବି ଆସିଲେ ସେ କହୁଥିଲେ କି ଅମିତ ଶାହଙ୍କୁ ଦେବେ, ତେଣୁ ଅମିତ ଶାହଙ୍କୁ ଦେଇପାରନ୍ତି ବା ତାଙ୍କ ଅମିତ ଶାହ ନେଇକି ତାଙ୍କୁ କେନ୍ଦ୍ର ସରକାରଙ୍କୁ ଦେଇପାରନ୍ତି। ଆପଣଙ୍କର ଗୋଟେ ଟିମ୍ ଆସୁଛି, ସେ ରିପୋର୍ଟ କାହାକୁ ଦେବ ସେଇଟା ଆପଣ ସ୍ପେସିଫାଇ ସ୍ପଷ୍ଟ କରନ୍ତୁ। ଆପଣ ମୋତେ କହିବାକୁ ତ ଦିଅନ୍ତୁ, ନାଇଁ ମୁଁ କହୁଛି, ଆପଣ ମୁଁ ସ୍ପେସିଫିକାଲି କହୁଛି, ଆମର ଟିମ୍ ଅମିତ ଶାହଙ୍କୁ ଦେବ ଏବଂ ବିଜେପିର ଯୋଉଟା ଟିମ୍ର ରିପୋର୍ଟ ସେଟା କେନ୍ଦ୍ର ସରକାରଙ୍କୁ ଯିବ। ଆମେ ତ ତାକୁ ନେଇକି ଆମେ ଆଉ ତାକୁ ଘରେ କାଞ୍ଜି ପକେଇବୁନି, ତାକୁ ଆମେ ସେଇ ରିପୋର୍ଟଟିକୁ କେନ୍ଦ୍ର ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କ ବିଭାଗକୁ ଦେବୁ ଏବଂ ବିଭାଗକୁ ଦେଲା ପରେ ତାଙ୍କ ଆମର ଯାହା ଦାବି ଥିବ ଯେ ସରକାରଙ୍କୁ ସାହାଯ୍ୟ କରିବା ବା ଚାଷୀଙ୍କୁ ସାହାଯ୍ୟ କରିବା କଥା, ସେ ସାହାଯ୍ୟ ପାଇଁ ଆମେ ମଧ୍ୟ ଦାବି ରଖିବୁ, ଏକ କଥା। ଦ୍ୱିତୀୟ କଥା ହେଲା ଯେ ଡକ୍ଟର ରାଉତ ଏଠି କହିଲେ ଯେ ଯୋଉ ମନ୍ତ୍ରୀ ଆସିଛନ୍ତି ସେ ରାଜ୍ୟ ସରକାରଙ୍କୁ ଜଣେଇ ନାହାନ୍ତି, ତାହେଲେ ସେ ରାଜ୍ୟ ସରକାରଙ୍କ ଗେଷ୍ଟ ହେଲେ କେମିତିଆ? ରାଜ୍ୟ ସରକାର ତାଙ୍କୁ ପ୍ରୋଟୋକଲ୍ ଦେଲେ କେମିତିଆ? ରାଜ୍ୟ ସରକାରଙ୍କ ଜ୍ଞାତସାରରେ ଜଣେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଆସିକି ବର୍ତ୍ତମାନ ତାଙ୍କର ସେ ବିଭିନ୍ନ ଜାଗା ଯାଉଛନ୍ତି, ରାଜ୍ୟ ସରକାର ଜାଣିନାହାନ୍ତି? ନିଶ୍ଚିତ ଆପଣଙ୍କ ସରକାରଙ୍କ ବ୍ୟବସ୍ଥା ସେଇଟା, ଯଦି ସରକାର ଆସିବେ ଜଣେ ରୁଲିଂ ପାର୍ଟିରେ ବା ସରକାରଙ୍କ ଜଣେ ପ୍ରତିନିଧି ଆସୁଛନ୍ତି, ସେ ନିଶ୍ଚିତ ଭାବେ ପ୍ରୋଟୋକଲ୍ ଠୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ ଠୁ ଆରମ୍ଭ କରି ସବୁ ବିଭାଗକୁ ଜଣାଯିବ, ଏଇଟା ତ ପ୍ରୋଟୋକଲ୍, ନ ଜାଣିବାର କିଛି ଅବକାଶ ହିଁ ନାହିଁ। ତେଣୁ ନ ଜାଣିବା କଥା ନାହିଁ, କିମ୍ବା ଆମେ ଯେଉଁ ରିପୋର୍ଟ କଲୁ ସେ ରିପୋର୍ଟକୁ ନେଇକି ଆମେ କାଞ୍ଜି ପକେଇବାର ନାହିଁ, ତେଣୁ ଆମେ ସେଇ ରିପୋର୍ଟକୁ ତାଙ୍କୁ ସରକାରଙ୍କୁ ଦିଆଯାଇଛି ଏବଂ ଆମର ସରକାର ଯେଉଁ ସରକାରଙ୍କ ପ୍ରତିନିଧି ଆସିକି ବର୍ତ୍ତମାନ ବିଭିନ୍ନ ଜାଗା ଯାଇକି ଦେଖୁଛନ୍ତି, ସେ ଜାଗା ମଧ୍ୟ ଦେଖିକି ତାଙ୍କର ସେ ଆପଣଙ୍କର ଯେଉଁ ବିଜେପି ଟିମ୍ ହେଇଛି, ସେମାନେ ଟିମ୍ କେବେ ମହାରାଷ୍ଟ୍ର ଯାଇଛନ୍ତି, କେବେ ଛତିଶଗଡ଼ ଯାଇଛନ୍ତି, ରିପୋର୍ଟ ଦେଉଛନ୍ତି? ସେଠିକାର ଲୋକଙ୍କୁ ଯାହା ବି କରିବା କଥା, ଯେହେତୁ ସରକାର ଅଛନ୍ତି, ଆମର ନିଜ ସରକାର ଅଛି, ତେଣୁ ସରକାରଙ୍କ ରିପୋର୍ଟ ଅନୁସାରେ ସେଠି କାର୍ଯ୍ୟ ଅନୁଷ୍ଠାନ କରିବା। ଆଶ୍ଚର୍ଯ୍ୟ ଲାଗୁଛି, ଛତିଶଗଡ଼ ଦୁଇ ଜଣ ସାଂସଦ ଅଛନ୍ତି, ମୁଁ ଗୋଟିଏ କଥା କହୁଛି, ଆପଣ ଖାଲି ଜବରଦସ୍ତି ପ୍ରଶ୍ନଟି ପଚାରିବେ, ବିଲକୁଲ ଜବରଦସ୍ତି ଆପଣ କହୁଛନ୍ତି, ବିଲକୁଲ ନାହିଁ, ଆପଣ ଶୁଣନ୍ତୁ, ଆପଣ ମୁଁ କହୁଛି, ଆପଣ ବିକାଶର ଚିତ୍ର ଦେଲା ବେଳକୁ ଆପଣଙ୍କ ଶାସିତ ରାଜ୍ୟର ଚିତ୍ର ଦେଉଛି, ଯେହେତୁ ଆପଣ ଜବରଦସ୍ତି ପ୍ରଶ୍ନଟି ପଚାରୁଛନ୍ତି, ଜବରଦସ୍ତି କ'ଣ? ଆରେ ମୋତେ କହି, ମୁଁ ତ ଆପଣଙ୍କ କଥାଟି କହୁଛି, ହଁ କୁହନ୍ତୁ, କ'ଣ ଜବରଦସ୍ତି ହେଲା? ଯେହେତୁ ମହାରାଷ୍ଟ୍ର ସରକାର ଅଛି, ଛତିଶଗଡ଼ ସରକାର ଅଛି, ଝାଡ଼ଖଣ୍ଡ ସରକାର ଅଛି, ଆପଣ ଜବରଦସ୍ତି ପ୍ରଶ୍ନଟି ପଚାରୁଛନ୍ତି ଯେ ଆପଣଙ୍କ ଟିମ୍ ସେଠି କାହିଁକି? ଆପଣ ବୁଝିବା ଦରକାର, ସେଠି ଆମ ରାଜ୍ୟ ସରକାର ଅଛି ଏବଂ ରାଜ୍ୟ ସରକାର ତାର ଯୋଉ ଷ୍ଟଡି ରିପୋର୍ଟ କି ବା ରିପୋର୍ଟ ଟିକେ କେନ୍ଦ୍ର ସରକାରଙ୍କୁ ଦେବ। ଆପଣଙ୍କ ଦଳ ପାଇଁ ପ୍ରଶ୍ନ କରୁଛନ୍ତି, କୃଷିମନ୍ତ୍ରୀ କାହିଁକି ଯାଉନାହାନ୍ତି ବୋଲି? ସେଥିରେ ମୁଁ ଏସ୍ଏପି କହିଲି ଯେ ସେଥିରେ ଆମର ସନ୍ଦେହ ଏଥିପାଇଁ ନାହିଁ
যে সেটি আমার নিজ সরকার অছি এবং আমার সরকার পর আমার বিশ্বাস আছে এটি যেহেতু গোটে সরকার অছি যাহা বর্তমান চাষী মানক বিরুদ্ধে তাঁকর যে বিভিন্ন প্রকার কার্যানুষ্ঠান রয়েছে বা চাষী মানক হৈতক মানে রক্ষা করে পড়ান সে আমি আমার টিম পঠাইছু আমি আমার এ সরকার উপরে বিশ্বাস নাই এঠিকার কৃষি মন্ত্রী উপরে বিশ্বাস নাই তেমন আমি আমার টিম পঠাইছি নাই ছত্তিশগড়ে বি যে অপোজিশন থিব তাঁকর বি সরকার প্রতি বিশ্বাস নথিব সে পঠাইবা গণতান্ত্রিক অধিকার এটা আমার কহিবা কিছু নাই সে পঠান্তু বর্তমান বিজেডি যদি গোটে টিম পঠাইব ছত্তিশগড়কে আমার কহিবার কোন অছি বা কংগ্রেস গোটে টিম পঠাইব ছত্তিশগড়কে আমার কহিবার কোন অছি সেমান তাঁকে রিপোর্ট দেবে এবং রিপোর্ট সরকারকে দেবে এটা তো গণতান্ত্রিক অধিকার যে কোনো লোকের অধিকার অছি তেমন সীতারাউত কোন কহিবা পাই চাহুছিলে কোন কহিবা পাই চাহিবে যে বড়ি আজ্ঞা মু ভাবুছি যে বিজেডি তরফরু কিংবা রাজ্য সরকার তরফরু সে পাকিস্তান সবুজ ধমকাউছে আক্রমণ করা চীন ধমকাউছে তাহলে আমার রাজ্য সরকার যাই সেটি ইন্টারভিউ করে কেন্দ্রকে রিপোর্ট দেওয়া কথা যেটি মৌলিক ঘটনা জনা না সেটি মতো ডাকতে কী বুঝিপারে না কহিলি যে কেন্দ্র সরকারের বিষয় হচ্ছে ডিফেন্স ফরেন আফেয়ার্স অন্য বিষয়গুলো হচ্ছে রাজ্য সরকার রাজ্য বিষয় রাজ্য সরকার মানে নির্বাচিত সরকার সে কার অধীনত কার প্রজা নুহ এটা গোটে ফেডেরাল কন্ট্রি এপটি নিয়ম হল রাজ্য সরকার যদি বিপর্যয় কিছু প্রাকৃতিক বিপর্যয় হুয়ে রাজ্য সরকার তাকে সম্ভাবে সেইপাই রাজ্য সরকার গোটে বিপর্যয় পাঠি দিয়ে 75 ভাগ টাকা কেন্দ্র সরকার দিয়ে থাকে রাজ্যের 310 কোটি টাকা হচ্ছে প্রাকৃতিক বিপর্যয় পাঠি এবং যদি তা পূর্ব খরচ নিয়ে কিছু আকুমুলেট করথিব ইয়ে সমস্ত টাকা যেতে বিপর্যয় হয়েছে রাজ্য সরকার আকলন কলাপরে যদি দেখলে তা বিপর্যয় পাঠি সেটা বর্তমান চাষী প্রকৃতরে কি বিজেপি টিম আসুচি কেন্দ্রমন্ত্রী আসলে এটা আকচুয়ালি কিছু চাষী বিকাশে চাষী সহায়তার কিছু সহায়ক হব না এটা গোটে মহরা করা যাচ্ছে চাষী দেখুন এই যে চাষী সমস্যাকে নেই ভারতীয় জনতা পার্টি এবং বিজু জনতা দল ভিতরে যে রাজনৈতিক বল কষাকষি চালছে সেথিরে প্রকৃতরে চাষী সমস্যার সমাধান সেইটা আগ না প্রকৃতরে রাজনৈতিক প্রতিদ্বন্দ্বিতা ভিতরে ই চাষী স্বার্থকে মাড় খুয়াই দেওয়া হচ্ছে আগ ই হচ্ছে ব্যবস্থা গোটে কথা হচ্ছে ধরন্তু আজি আমার গজেন্দ্র সিং শেখত মাননীয় কেন্দ্র কৃষি রাষ্ট্রমন্ত্রী আসলে এবং সি প্রকৃতরে রাজ্য অতিথি ভবনের বসিকি সমীক্ষা কলে সমীক্ষার সেটি রাজ্য সরকারের তরফর সেটি কৃষি সচিব সৌরভ গর এবং রিলিফ কমিশনর বিষ্ণুপদ সেটি থিলে কিন্তু দুঃখ দুঃখর কথা সেটি বিজেপির যে বিধায়ক অছন্তি রবি নায়ক থিলে এবং কৃষক বিজেপির কৃষক মোর্চার যে সম্পাদক অছন্তি রবি মহাপাত্র তাকে উপস্থিতিরে রাজ্য অধিকারীক সহ এইটা এইটা প্রকৃতরে গোটে যেতবেলে গোটে সমীক্ষা হব যেতবেলে কেন্দ্র সরকার রাজ্য সরকারের সহিত সমীক্ষার বসিবে তেণু গোটিয়ে নির্দিষ্ট রাজনৈতিক দলর নেতৃত্ব সেটি রহিবার কোনসি আবশ্যকতা নাই প্রাসঙ্গিকতা নাই ই হচ্ছে কথা দ্বিতীয় কথা হচ্ছে মনেকর কেন্দ্র কৃষি রাষ্ট্রমন্ত্রী কোণ পাই আসছিলে এবং সে গোটিয়ে কথা পরামর্শ দেলে যে রাজ্য সরকার ঋণ ছাড় করে দিয়ন্তু এবং নির্দিষ্ট ভাবে আউ গোটে কথা কইলে না যে কীটনাশক ব্যবহার হয়েছে থাইমেট সে থাইমেট প্রকৃতরে চকড়া পোক বংশবৃদ্ধির সহায়ক হয় এইটা প্রকৃতরে থাইমেট যে ব্যবহার করা হয়েছে চাষী মানে ব্যবহার করছেন রাজ্য সরকারের তরফর কৃষি বিভাগ অধিকারী মানে সেইভাবে ভাবে চাষী মানুষ পরামর্শ দিয়ে না কিভাবে ভাবে এই কথা হব তেণু এথর আমি দেখলু স্পষ্ট কোণ রেজল্ট কোণ আসলা চাষী কেন্দ্র কৃষি রাষ্ট্রমন্ত্রী আসিলা পরে না কোণী ব্যবস্থা গ্রহণ করবে কি কোণ করবে একথা আসিলা নেই সেথর জনা পড়া কেন্দ্র কৃষি রাষ্ট্রমন্ত্রী সমুদায় এটি ওড়িশার রাজনীতির চিন্তাধারা নেই সে আসছেন তেণু চাষীর কথাটাকে নিয়ে করছেন অপরপক্ষে আউ গোটে কথা হচ্ছে মাননীয় কৃষি মন্ত্রী অছন্তি দামবাবু অছন্তি সে গোটে কথা যে ভাবে কহিলে প্রকৃতরে যে সে তাঙ্ক দলর প্রার্থী দলর লোক হইথাই পারন্তি কিন্তু সেই বৃন্দা সাহু ঘরকু পূর্বরু দেবেশ আচার্য যাইছন্তি এবং কলেক্টর যাইছন্তি এবং তাঙ্কু ভেটিছন্তি তাহলে প্রকৃতরে দেবেশ আচার্য তো বিজু জনতা দলর লোক তাহলে সেতবে বৃন্দা সাহু কেউ দলর কথা ইয়ে কথাটা আমি কেমিতি নিরূপণ করিবা অপরপক্ষে চাষী
ଆମେ ତ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅନ୍ତର୍ଭୁକ୍ତ କରିବା ଉଚିତ ନୁହେଁ। ସୁକ୍ତ ରାଉତ, ସୁକ୍ତ ତରାଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଚାଷୀଙ୍କୁ ନିର୍ଦ୍ଦିଷ୍ଟ ଦଳ ଭିତରେ କେମିତି କାମ କରିବା? ମୁଁ ତ ସେଇ କଥା କହିଲି, ଯେହେତୁ କୃଷି ଏକ ରାଜ୍ୟ ବିଷୟ, ସେଠି ରାଜ୍ୟ ସରକାର ଦଳୀୟ ଚିନ୍ତା କରନ୍ତି ନାହିଁ, କରିବା କଥା ନୁହେଁ। ତେଣୁ ଏଠି ପୂର୍ବରୁ ମରୁଡ଼ି ହୋଇଥିଲା, ମରୁଡ଼ି ହେଲା ବେଳକୁ ଅକ୍ଟୋବର 26 ତାରିଖ ସୁଦ୍ଧା ନେଡ଼ାପୋକ ଆକ୍ରମଣ ହୋଇଥିଲା ମାତ୍ର 48 ହେକ୍ଟର ଜମିରେ। ଯେତେବେଳେ ଦୀପାବଳି ବେଳକୁ ବର୍ଷା ହୋଇଗଲା, ଲାଷ୍ଟ ୱିକ୍ ହେବ ଅକ୍ଟୋବର, ଫାଷ୍ଟ ୱିକ୍ ହେବ ନଭେମ୍ବର, ଗ୍ଲୋବାଲ୍ ୱାର୍ମିଂ ୱେଦର ଚେଞ୍ଜ, ପାଗ ପରିବର୍ତ୍ତନ ଯେଉଁ ହେଉଛି, ସେତେବେଳେ ଏ ଘଟଣା ଘଟିବ। ବର୍ଷାଟା ହୋଇଗଲା ବେଳକୁ ହଠାତ୍, ସେତେବେଳେ ଗରମ ଦିନ ଥିଲା, ଉତ୍ତପ୍ତ ବାୟୁ ମଣ୍ଡଳଟା ଥିଲା, ତ ଟେମ୍ପରେଚର୍ ଯେହେତୁ ଅଧିକା ଥିଲା, ସେଇଟା ଏଇ ପୋକ ଆକ୍ରମଣ ପାଇଁ ଅନୁକୂଳ ସମୟ। ସେଥିପାଇଁ ରାଜ୍ୟ ସରକାର ଏବଂ କୃଷି ବିଶ୍ୱବିଦ୍ୟାଳୟର ଗବେଷକମାନେ ଆଗୁଆ ଖବର ଦେଲେ କେନ୍ଦ୍ରୀୟ ସଂସ୍ଥାକୁ। ନାଇଁ, ସେ ଯେଉଁ କହୁଛନ୍ତି ଯେ ଆପଣ ନିୟନ୍ତ୍ରଣରେ ବିଫଳ ହେଲେ ରୋଗ ପୋକ, ଆପଣ ଆପଣ ସେଟା ଶୁଣିସାରିଲେ ହୁଅନ୍ତା? ନାଇଁ, ଆପଣ ସେଟା ଆଗରୁ ବି କହିଲେ ଯେଉଁ କେନ୍ଦ୍ର ଭାରତ ବର୍ଷରେ ପ୍ରତିବର୍ଷ ପୋକ ଆକ୍ରମଣରେ ସମୁଦାୟ ପ୍ରାୟ 25% ପର୍ଯ୍ୟନ୍ତ ଫସଲ କ୍ଷତି ଘଟେ। ଏଇ ଯେଉଁ ନେଡ଼ା ଯେଉଁ କୀଟନାଶକ ଦିଆଗଲା, ସେଟା ଆହୁରି ବଂଶ ବଢ଼େଇଲା ତାଙ୍କର, ସେ ଯେଉଁ କହୁଛନ୍ତି ଅଭିଯୋଗ। କିଏ କହୁଛନ୍ତି ବଂଶ ବଢ଼େଇ? ବର୍ତ୍ତମାନ ସୀତ ତରେଇ ବି ସେ କଥା କହୁଥିଲେ। ନାଇଁ, ସେ ତାଙ୍କର ଯଦି ସେ ଜାଣିନଥିବେ ମୁଁ ଏଇଠି କହିବି। କୃଷି ରାଷ୍ଟ୍ରମନ୍ତ୍ରୀ ମୋ କଥାଟା ଟିକେ ଶୁଣନ୍ତୁ। ମହାରାଷ୍ଟ୍ରରେ ଏ ଭିତରେ 40 ଚାଷୀ ଆତ୍ମହତ୍ୟା କଲା ପରେ ସେଠି ମହାରାଷ୍ଟ୍ର ସରକାର 5 ସଂସ୍ଥା ଯେଉଁମାନେ ପୋକନାଶକ ଔଷଧ ମାନୁଫ୍ୟାକ୍ଚର କରନ୍ତି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଆରମ୍ଭ କରିଛନ୍ତି। କାହିଁକି ନା ଗୁଡ଼ିଏ କୀଟନାଶକ ଔଷଧ, ୟା ଭିତରେ ସେ ତା'ର ଡ୍ରଗ୍ ଟଲରାନ୍ସ ଆସିଗଲାଣି, ସେ ପୋକ ମରିବ, ଯେଉଁ ପୋକ ପାଇଁ ହେଇଥିଲା ସେ ପୋକ ମରୁନାହାନ୍ତି, ଡ୍ରଗ୍ ଟଲରାନ୍ସ ହେଲାଣି। ସେଥିପାଇଁ ସେ ତାକୁ କାହିଁ ପରିବର୍ତ୍ତନ କରିନାହାନ୍ତି ବୋଲି ସେଠି ମହାରାଷ୍ଟ୍ର ସରକାର ମକଦ୍ଦମା ଦାୟର କରିଛି ସେ କମ୍ପାନୀ ଉପରେ। ଆମର ଏଠି ସେମିତି ମୁଁ ସମୀକ୍ଷା କରିଛି, ଏବଂ ସେଠି ଯେଉଁ ଟ୍ରେଡର୍ମାନଙ୍କୁ, ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସ ପ୍ରାପ୍ତ ଠିକ ସପ୍ଲାୟର୍ମାନେ ପ୍ରତି ମାସରେ ଲାଇସେନ୍ସ ଅଥରିଟିକୁ ପ୍ରୋଜେକ୍ଟ ରିପୋର୍ଟ ଦେବା କଥା, ଅଧିକା ଜାଗାରେ ଦେଇନାହାନ୍ତି। କେତେକ ଜାଗାରେ ସେମାନଙ୍କର ଲାଇସେନ୍ସ, ଫର୍ଟିଲାଇଜର୍ ଲାଇସେନ୍ସ ଅଛି, ପେଷ୍ଟିସାଇଡ୍ ଲାଇସେନ୍ସ ନାହିଁ, ସେ ଆଣିକି ପେଷ୍ଟିସାଇଡ୍ ଦେଇଛନ୍ତି। ଏସବୁ ଯେଉଁ ଅବ୍ୟବସ୍ଥା ହେଇଛି, ମୋ କଥାଟା ଟିକେ ଶୁଣିସାରିଲେ ହେବ ନା? ଦାୟୀ କ'ଣ ଖାଲି କଥା ପଚାରୁଛି? ଶାସନ କଥାଟା କେଉଁ ଶୁଣୁନାହାନ୍ତି କାହିଁକି? ସେଥିପାଇଁ ଯଥେଷ୍ଟ ଆଗରୁ ତାକୁ ଏନକ୍ୱାରି କରିକି ତଦନ୍ତ କରି ରିପୋର୍ଟ ଦେବା ପାଇଁ ମୁଁ କହିସାରିଛି, ଆଦେଶ ଦେଇସାରିଛି। ଏବେ କି କୃଷି ବିଭାଗର ଯେଉଁ ଡିନ୍ ଏକ୍ସଟେନ୍ସନ୍ ଏବଂ ଡିମ୍ ରିସର୍ଚ୍ଚ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଠାଏ, ସେ ଦଳ ଗୋଟେ ସେପରେ ସ୍ପେଶାଲ ଟିମ୍ କରିକି ରାଜ୍ୟ ସରକାର ନେଇକି ସେ ବୁଲୁଛନ୍ତି ବର୍ତ୍ତମାନ ଘର ଘର। ନାଇଁ, ଏତେ ହେଇସାରିଲାଣି, ଏଥିପାଇଁ ଦାୟିତ୍ୱ କିଏ ହେଇଥିବ ନା? ମୋ କଥାଟା ଟିକେ ଶୁଣିସାରିଲେ ନା ହେବ? ଆପଣଙ୍କୁ କେମିତି ଉତ୍ତର ଦେବି? ମୋ କଥା ଶୁଣନ୍ତୁ, ଆଡମିନିଷ୍ଟ୍ରେଟିଭ୍ ପ୍ରୋସିଜିଓର ନାଇଁ ସାର୍, ଆପଣ କହୁ, ଆପଣ ନିଜେ କହୁଛନ୍ତି ଯେ ଯେଉଁଭଳି ଭାବେ ହେବା କଥା ସେଗୁଡ଼ିକ ହେଇନି, ତ ଏଥିରେ ଦାୟିତ୍ୱ କିଏ ହେଇନି ବୋଲି ଆପଣ କହିଲେ? ତ କ'ଣ କହିଲି ମୁଁ, କ'ଣ ଆପଣ ବୁଝୁଛନ୍ତି, କ'ଣ ଆପଣ କହିବି? ଆପଣ ଯାହା ବୁଝେଇଲେ ମୁଁ ବୁଝି, ଗୋଟେ ଜାଗାରେ ଗୋଟେ ଇନ୍ସିଡେଣ୍ଟ ହେଲା ପରେ ଯେଉଁ ଖବର ହେଲା, ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ତାଙ୍କୁ ଆଗେ ସହାୟତାର ହାତ ନେଇକି ତାଙ୍କ ପାଖରେ ପହଞ୍ଚିବାର କଥା। ଆଡମିନିଷ୍ଟ୍ରେଟିଭ୍ ଯେଉଁଠି ଲାକୁନା ଥିବ ସେ ତଦନ୍ତ ହେଉଛି, ତାପରେ କାର୍ଯ୍ୟାନୁଷ୍ଠାନ ହେବ। ସହାୟତା ପାଇଁ ଆପଣ ତ ପ୍ରଥମେ କହିଲେ ଯେଉଁମାନେ ନିଆଁ ଲଗେଇଥିବେ ତାଙ୍କୁ ଦିଆ ହେବନି ବୋଲି, ଆପଣ କ'ଣ ବୁଝୁଛନ୍ତି, କ'ଣ ଆପଣଙ୍କୁ କହିବି? ମୁଁ ସାର୍ ଆପଣ ଯାହା ଯାହା କହିଲେ କହିଲେ ମୋତେ କୁହନ୍ତୁ ଆପଣ। ଆଜ୍ଞା, ଗୋଟେ ଲୋକର ଧାନ କ୍ଷେତରେ ଫସଲ କ୍ଷତି ହେଇଛି, ସେ ତାକୁ ପୋଡ଼ିଦେଲା, ସରକାରଙ୍କ ତରଫରୁ ଟିମି ଯିବ, କେତେ ପରସେଣ୍ଟ ଫସଲ କ୍ଷତି କେମିତି ଆକଳନ କରିବ, ତାହେଲେ ଏବେ କେମିତି ଘୋଷଣା କଲେ ଦେବେ ବୋଲି ମୁଁ ସେ କଥା ସେ ଶୁଣିଲେ ମୁଁ ଯାହା କହିଥିଲି ଶୁଣନ୍ତୁ, ଆପଣ ଯେଉଁ ଅବାନ୍ତର କଥା ପଚାରିବେ, ଏଇଟା ବିଲକୁଲ ଅବାନ୍ତର ନୁହଁ। ସେଇଥିପାଇଁ ସରକାର ଗୋଟେ ସ୍ପେଶାଲ ଗାଇଡ୍ଲାଇନ୍ ତିଆରି କଲେ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସହାୟତା ଦିଆଯିବ। ସୁକ୍ତ ମହାନ୍ତି, ଆପଣ କେତେ ଦେବେ ଯେଉଁମାନେ ସହାୟତା ଶୁଣିଛନ୍ତୁ? ସମୟ ଅଛି, ଶୁଣିସାରନ୍ତୁ। ଆଜ୍ଞା, ସେଥିପାଇଁ 128 ଟଙ୍କାର ବ୍ୟବସ୍ଥା କରାଗଲା, ମରୁଡ଼ି ପାଇଁ ଯେଉଁ କ୍ଷତି ହୋଇଥିଲା ତାକୁ ଆକଳନ କରି 720 ଟଙ୍କା ହିସାବ କରାଇ ତାକୁ କିନ୍ତୁ ତାର ଚାଷ ଫସଲ କ୍ଷତି ହେଇଥିଲା ବୋଲି ତାକୁ ପୋଡ଼ିଦେଲା, ଆଜି ପୋଡ଼ିଦେଲା, ଆସନ୍ତାକାଲି କି ତା ପର ଦିନକୁ କିଛି ଲୋକଙ୍କୁ ସାଙ୍ଗରେ ଧରି, ନିଜର ପୁଅ ଝିଅକୁ ସାଙ୍ଗରେ ଧରି, ଏବଂ ଜଣେ ମିଡିଆ ପର୍ସନ୍ ସେଠି କ୍ୟାମେରା ଧରିଲେ, ତୁ ବିଷ ପିଇ ଆମେ ଫଟୋ ଉଠେଇବୁ, ଏ କଥା କିଏ କରିପାରନ୍ତି? ସାର୍ ଆପଣ ସେଠି ଗଲେ ଆପଣ ବେଶୀ ଜାଣିପାରନ୍ତି ଅନୁଭବରୁ, କାରଣ ସେ କେମିତି କ'ଣ କ'ଣ ଯାଇଛି ଖବର ନେଇଛନ୍ତି, ଆପଣ କେମିତି ଜାଣିବେ? ସାର୍ ଆପଣଙ୍କର ଯିବା କଥା, ଆପଣ ଯେହେତୁ ଗଣମାଧ୍ୟମରେ ଯାଇଛୁ ସାର୍, ଆମେ ଯାଇଛୁ, ଗଣମାଧ୍ୟମର ଦାୟିତ୍ୱ ଆମେ ଯାଇଛୁ, ଖବର ଆଣିକି ଦେବା କଥା, ଆମେ ଯାଇଛୁ, ଯାଇଥିବେ ନା ସାର୍? ଆପଣ ଯାଇଥିଲା, ମୁଁ ଜାଣି ତ ଫଟୋ ରଖିଛି,
କୃଷି ମନ୍ତ୍ରୀ ସେ ରାଜ୍ୟର ଏବଂ ସେଠି ଯାଇକି ସରଜମିନ ତଦନ୍ତ କରିବା ଏବଂ ଯୋଉ ଲୋକର କିଏ ମରିଗଲା ବା କାହାର କିଏ ଆତ୍ମହତ୍ୟା କଲା ସେଠି କୃଷି ମନ୍ତ୍ରୀ ଯାଇନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ମୌଳିକ ବିଷୟ ହେଲା ଯେ ଏଗ୍ରିକଲଚର ହେଉଛି ଷ୍ଟେଟ୍ ଲିଷ୍ଟରେ ସବଜେକ୍ଟ, କିନ୍ତୁ ରାଜ୍ୟ କେନ୍ଦ୍ର ସରକାରଙ୍କ ଗୋଟେ ବିଭାଗ ଅଛି ଏବଂ କେନ୍ଦ୍ର ସରକାର ମଧ୍ୟ କୃଷି ପାଇଁ ଯାହା ପଇସା ଦିଅନ୍ତି ରାଜ୍ୟ ସରକାରଙ୍କୁ ଦିଅନ୍ତି, ରାଜ୍ୟ ସରକାରଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ତାଙ୍କ ପଇସାରେ ରାଜ୍ୟ ସରକାରଙ୍କର କୃଷି ବିଭାଗ ମଧ୍ୟ ଚାଲେ। ତେଣୁ ଏଇଟା କେମିତି ହେଲା, କୃଷି ବିଭାଗ ଦବା କଥା କେନ୍ଦ୍ରରୁ, ସେ ତ ସିଧା ଚାଷୀ ଦିଅନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର ଯେହେତୁ ରାଜ୍ୟ ସରକାରଙ୍କ ଲିଷ୍ଟ ଅଛି। କ'ଣ ମୁଁ ପୁରା କହିଲି, କୃଷିଟା ଯେହେତୁ ରାଜ୍ୟ ବିଷୟ, ରାଜ୍ୟ ବିଷୟ ଯେହେତୁ ଆମର ସଂଘୀୟ ବ୍ୟବସ୍ଥା ଅଛି, ରାଜ୍ୟ ସରକାର ତୁଲେଇ ନ ପାରିଲେ କେନ୍ଦ୍ର ସରକାରଙ୍କୁ ସହାୟତା ମାଗନ୍ତି କେନ୍ଦ୍ର ସରକାର ରାଜ୍ୟର କୃଷକ ମାନଙ୍କର ଦାୟିତ୍ୱ ମୋ ଉପରେ ଅଛି। ମୁଁ ତାଙ୍କ ଦାୟିତ୍ୱ ବୁଝୁଛି କି ନାହିଁ, ମୁଁ କ'ଣ କରୁଛି କି ନାହିଁ, ସେ ବିଷୟରେ ଆପଣ ପ୍ରଶ୍ନ ଉଠାଇ କାହିଁକି ଗଲେନି କୃଷି, ମୁଁ କ'ଣ ସେ ବିଷୟରେ ବିଶେଷଜ୍ଞ? ଆପଣ କଥା ଶୁଣନ୍ତୁ, ଆପଣ କହୁଥିଲେ ମୁଁ ଶୁଣୁଥିଲି ଆପଣଙ୍କ ପ୍ରଶ୍ନ, ଯାହା ମତେ ହେଇଛି ମୁଁ ତାର ଉତ୍ତର ଦଉଛି। ଆପଣ ଯାଇନାହାନ୍ତି, ଆପଣ କୁଣିଆ ମୈତ୍ର ଘରକୁ ଯିବେ କିମ୍ବା ଏଇ ଓଡ଼ିଶା ଶାସନର ବା ଓଡ଼ିଶାର ଗୋଟେ ପ୍ରଜା ଘରକୁ ଯିବେ ବା ଗୋଟେ ଚାଷୀ ଘରକୁ ଯିବେ, ସେ କଥା ଆପଣଙ୍କ ବିଚାର, ଆପଣ ବିବେକ କଥା କହିବେ, ମୋର ସେଥିରେ କହିବାର ନାହିଁ। କିନ୍ତୁ ସାଧାରଣ ନାଗରିକ ହିସାବରେ ମୁଁ ଏତିକି କହିବି ଯେ ଘରେ ଯେତେବେଳେ ଆପଣଙ୍କ ବିଭାଗର ଗୋଟିଏ ଘଟଣା ହେଇଛି, ସେ ବିଭାଗର ଘଟଣା ବିଷୟରେ ଜାଣକାରୀ ନେବା ପାଇଁ, ସେ ଭିତରେ ତା ବିଷୟରେ ଜ୍ଞାନ ନେବା ପାଇଁ ଆପଣ ସେଠି ଯିବା ଦରକାର ଥିଲା, ଏବଂ ସେଟା ଆମେ ଏବଂ ନା ମୋ କଥା ଆପଣ କରୁଛନ୍ତି, ଆମେ କରିବାର ନାହିଁ। କିନ୍ତୁ କଥା ହଉଛି ଯୋଉ କଥା ଆପଣ କହିଲେ ଯେ କେନ୍ଦ୍ର ସରକାରଙ୍କ ଯୋଉ ବିଭାଗ ଅଛି, କେନ୍ଦ୍ର ସରକାରଙ୍କ ବିଭାଗକୁ ଆପଣଙ୍କ ବିଭାଗ ମଧ୍ୟ ସାହାଯ୍ୟ ମାଗେ, ଏବଂ କେନ୍ଦ୍ର ସରକାର ଯାହା ସାହାଯ୍ୟ ଦିଅନ୍ତି ଏବଂ ହିସାବ କିତାବ ମାଗିବା ତାର କେନ୍ଦ୍ର ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କ'ଣ ଜାଣିନାହାନ୍ତି, ତାଙ୍କ ପାଖରେ ମୁଁ କ'ଣ ଯୁକ୍ତି କରିବି? ଶିକ୍ଷତାରାଇ ଏଇ ଯୋଉ ସହାୟତାକୁ ତାକୁ 3 ବର୍ଷ ହେଲା ଚେଷ୍ଟା କରୁଛନ୍ତି ଭାରତୀୟ ଗଣତନ୍ତ୍ରକୁ ଦଳତନ୍ତ୍ରରେ ପରିଣତ କରିବା ପାଇଁ, ସେ କଥା ଦେଶବାସୀ ଜାଣିସାରିଲେଣି। ଯେତେବେଳେ ଆମର କୃଷି ରାଷ୍ଟ୍ରମନ୍ତ୍ରୀ ଆସିଲେ, ପୂର୍ବରୁ ଆମର ରାଜ୍ୟ ବିଧାନସଭା ଗୋଟେ ରିଜୋଲ୍ୟୁସନ୍ ପାସ୍ କରିକି ଦେଇଥିଲା ଯେ MSP ବାବଦରେ ମିନିମମ୍ ସପୋର୍ଟ ପ୍ରାଇସ୍ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ 2930 କରିବା ପାଇଁ ଯେତେବେଳେ ପ୍ରସ୍ତାବ ଦେଇଥିଲା, ଏବଂ ଏକ ଗୃହ କମିଟି ଯେତେବେଳେ ଭେଟିବାକୁ ଚାହିଁଲା ପ୍ରଧାନମନ୍ତ୍ରୀକି, ପ୍ରଧାନମନ୍ତ୍ରୀ ତାଙ୍କୁ ସୁଯୋଗ ଦେଲେ ନାହିଁ। ଅପରପକ୍ଷରେ ମାତ୍ର 80 ବୃଦ୍ଧି କରି 1550 ସହାୟକ ମୂଲ୍ୟରେ ଆସିକି ଘୋଷଣା ପ୍ରତିଶ୍ରୁତି ଦେଇଥିଲେ ବି ଏ କଥା ହେଲା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯେଉଁ ଚାଷୀ ଆତ୍ମହତ୍ୟା, ସେ ଚାଷୀ ଆତ୍ମହତ୍ୟା ସାରା ଭାରତବର୍ଷରେ ହେଉଛି, ଏବଂ NSSO ରିପୋର୍ଟ ହେଉଛି ଯେ ପ୍ରତିବର୍ଷ 12,000 ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏବଂ କିନ୍ତୁ ସେଥିରେ 55% ଋଣ ବୋଝ କାରଣରୁ ଆତ୍ମହତ୍ୟା କରୁଛନ୍ତି, ଏବଂ 2005-2014 ପର୍ଯ୍ୟନ୍ତ 1895 ଚାଷୀ ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ। ଦେଖନ୍ତୁ ଯେତେବେଳେ ଆତ୍ମହତ୍ୟା କରିଥିଲା ରାହୁଲ ଗାନ୍ଧୀ ଆସିଲେ, ଏବେ ଆସିବେ କି? ଏବେ ଦେଖନ୍ତୁ ଗୁଜରାଟ ନିର୍ବାଚନ ଅଛି, ମାନେ ଚାଷୀଙ୍କ ଆତ୍ମହତ୍ୟାଟା ଗୁଜରାଟ ଇଲେକ୍ସନ। ଦେଖନ୍ତୁ ଚାଷୀ ଆତ୍ମହତ୍ୟା ହଉଛି, ତା ସହିତ କଂଗ୍ରେସର ସେଠି ମଧ୍ୟ ଜିଲ୍ଲାରେ ସେମାନେ ଆନ୍ଦୋଳନ ଚାଲୁ ରଖିଛନ୍ତି, କିନ୍ତୁ ପ୍ରସଙ୍ଗ ହେଉଛି ଯେ ଚାଷୀ ଆତ୍ମହତ୍ୟା ବିଭିନ୍ନ କାରଣରୁ ହେଇଥାଇପାରେ, କିନ୍ତୁ NSSO ରିପୋର୍ଟ ଯଦି 55% କହୁଛି ଯେ ଆତ୍ମହତ୍ୟା ହେଉଛି ଋଣବୋଝ କାରଣରୁ, ତାହେଲେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସେ ବାବଦରେ ତାର କୌଣସି ଷ୍ଟାଣ୍ଡ କ୍ଲିୟର କଲା ନାହିଁ ଯେ କୌଣସି ଗୋଟେ ଚାଷୀ କ'ଣ ପ୍ରକୃତରେ ଆତ୍ମହତ୍ୟା କଲେନି ଋଣବୋଝ କାରଣରୁ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ କୋଉ ସରକାର ଗ୍ରହଣ କରୁନାହାନ୍ତି। ଆପଣ ମଧ୍ୟପ୍ରଦେଶ ସରକାର ବି କହୁଛନ୍ତି ଯେ ଅସୁସ୍ଥତା କାରଣରୁ ଆତ୍ମହତ୍ୟା କରୁଛନ୍ତି ଯେଉଁମାନେ ଅଛନ୍ତି ସେମାନେ, କେତେକ ଜାଗାରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ତାର ଉତ୍ତରଟା ଏଇଠି ଦଉଛି। କ୍ରାଇମ ବ୍ରାଞ୍ଚର କ୍ରାଇମ ବ୍ୟୁରୋର ରିପୋର୍ଟ ଅନୁସାରେ 1997-2002 ପର୍ଯ୍ୟନ୍ତ 5 ବର୍ଷରେ ଓଡ଼ିଶାରେ ମୋଟ 4,503 ଲୋକ ଆତ୍ମହତ୍ୟା କରିଥିଲେ। ଏଇ 4,503 ଜଣଙ୍କ ଭିତରୁ 305 ଥିଲେ ଚାଷୀ। ଯଦି 305 ଚାଷୀ ଆତ୍ମହତ୍ୟା କଲେ, ବାକି 4,200 ଲୋକ କାହିଁ ଆତ୍ମହତ୍ୟା କଲେ? ଏଇଟା ହେଉଛି ଆତ୍ମହତ୍ୟାଟା ହେଉଛି ଅତ୍ୟଧିକ ମାନସିକ ସନ୍ତୁଳନ ସଜ୍ଜା ନ କରିପାରିଲେ ଚାଷୀ ଲୋକ ଆତ୍ମହତ୍ୟା କରନ୍ତି, କିନ୍ତୁ ବିଭିନ୍ନ କାରଣ କରିପାରନ୍ତି। ନାଇଁ, ଅନ୍ୟ କଥାଟା କହିବାକୁ ଯାଉଛି ପୁରା, ଏଠି ଓଡ଼ିଶାରେ ଚାଷ ପରମ୍ପରା ବ୍ୟବସ୍ଥା ହେଉଛି ଭିନ୍ନ।
ଏଠି ଓଡ଼ିଶାରେ ଚାଷୀ ବଞ୍ଚିବା ପାଇଁ ଚାଷ କରେ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଅନେକ ରାଜ୍ୟ, ପଞ୍ଜାବ, ଏଠି ସବୁ ବ୍ୟବସାୟିକ ଭିତରେ ଚାଷ କରନ୍ତି ଏବଂ ଋଣ କଥା, ଋଣ ବୋଝ କଥା କହୁଛି। ଓଡ଼ିଶା ଗୋଟିଏ ରାଜ୍ୟ ଭାରତ ବର୍ଷରେ ଯେଉଁଠି ଶତକଡ଼ା 65% ଭାଗ ଋଣ, କୃଷି ଋଣ ସମବାୟ ଜରିଆରେ ଦିଆଯାଏ, ଜମି ବନ୍ଧକ ଦିଆଯାଏନି। ଅକ୍ଟୋବର ମାସରେ ଋଣ ଆଦା ହେବ, ଋଣ ରବି ଋଣ ଦିଆଯାଏ। ସମୟର କମ ପାବନ୍ଦୀ ଅଛି, ସମୟ କମ ଅଛି, ତ ଆମେ ଆଶା କରିବା କି ଚାଷୀ ହେଉ, ଚାଷଙ୍କ ସମସ୍ୟା ଦୂର ହେଉ। ଆଜି ପ୍ରାଇମ୍ ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀକ୍ତ ରାଉତ, ଶ୍ରୀକ୍ତ ମହାନ୍ତି ଏବଂ ଶ୍ରୀକ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରାଇମ୍ ଡିବେଟ୍ ରଖିବା, ନମସ୍କାର।